ଏଠି ଆସିବେ ଦେଖିବାରୁ। এই কুকুরওয়ালা দৌড়িକି ଗାଈ ଯିବ। ଏଠି ସ୍ପିରିଟଟା ଆସିବ। ଏଠି ଆସିବ। ଆକା ସିଆଡ଼େ ଯାଇଛି ହେରି ନା। ସେପଟ ଆଗ ବାଡ଼େଇଲା, ଆଗ ଏଣ୍ଟ୍ରି ଗେଟ୍ ପଟ ଗୋଟେ ସରି ଆଇଲା ଆଇଲା ଦେଖ। ଆଇଲା ଆଇଲା ରୁ ହାତ କାଟ ହାତ କାଟ ମାନେ ଏଇଟା ଛାଇ ଗୋଟେ କ'ଣ ଆଇଲା ଆଉ ଏଠିକି ଆଇଲା ଖାଇ ଆସିକି ଡୁଡାଲ ହେଲା ଆଉ ଏଇଠି ଆଉ ସେପଟେ ଆଗ ବାଡ଼େଇଲା ଢାଉ ଢାଉ କେତେବେଳୁ ସେଠୁ ବାଡ଼ା ହେଉଛି। ଏଠୁ ପୁଣି ଯିବ ପୁଣି ରିଟର୍ନ ଯିବ 2 ମିନିଟ୍ ଖଣ୍ଡେ ରହିଲା। ଗୋଟେ 8 ହେଇଛି ଗୋଟେ 10 ଯିବ ଭାରି ଆଉ। ସେ ଜଣେଇବାକୁ ଚାହୁଁଛି ମୁଁ ଆଇଛି ବୋଲି। ଗୋଟେ 10ରେ ଯେତେବେଳେ ଯିବ ସକାଳ ବାଡ଼ିଲା ତୁ ଆସିକି ମୋତେ କହିଲୁ। ସେଇଟା ଲାଇଟ୍ ଯେତେବେଳେ ଯିବ ଲାଇଟ୍ ଆଗରେ କେମିତି ହେବ ଦେଖିବ, ନାଚିକି ଯିବ। ଗଲା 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 ଗଲା। ଏ କ୍ୟାମେରା ଲାଇଟ୍ ଆଗରେ କେମିତି ନାଚିବ ଦେଖ ଦେଖ ଲାଇଟ୍ ପୁରା ଅନ୍ଧାର କରିଦେଲା। ହେଲା।